ସାରେ ସାରେ ଏ ସାରେ ବା କଣ ସାର୍ ଆପଣ ବୁଝଉଥିଲେ ପାଠଟା ବୁଝିଗଲୁଥିଲେ ପାଠ ଆଉ ଆମେ ପଢୁଥିଲେ ସାର୍ ଆମେ ବାରି ପଛ ଗୋଟେ ଗୋବର କାଟୁଥିଲେ କଣ ହେଲା ସାର୍ ଆମେ ପାଠ ପାଠ ସାରେ ଫୁଟେଇ ଦଉଛି ତୁ କାଇଁ ଫୁଟଉଛୁ ଆପଣ ଛୋଟ ସାର୍ ପଳଉଛି ସାର୍ ଏମିତି ପଳଉଛି ସାର୍ ପଳଉଛି ବୋଲି ମୁଁ ଦେଖଉଥିଲି ସାର୍ ସାର୍ ମୁଁ ଏଠି ଥୋଇ ସାର୍ ମୁଁ ଏଠି ଥୋଇ ଦଉଛି ପଛ କାଇଁ ତାର ସାର୍ ମୁଁ ଏଠି ଥୋଇ ଦଉଛି ଥୋଇ ଫୁଟେଇ ଦଉଛି ସାର୍ ପଳଉଛି ଆଚ୍ଛା ତମ ବାପା ନାଁଟା କଣ? ସାର୍ ବାପାଙ୍କ ନାଁ ସଂସ୍କାର ସଂସ୍କାର ଦିନ ଆରେ ଦିନି ମତେ ଆଡୁ এটা সে কোন স্যার লন্ডন সংস্কার সংস্কার লন্ডন আচ্ছা তোমার মা নাটা কଣ କହିଲ মা নাই মনে ବାପାଙ୍କ ନାଁ ମନେ ନାହିଁ ମାଙ୍କ ନାଁଟା ବି ମନେ ନାହିଁ ଆଉ ତମ ନାଁଟା ମନେ ଥିବ ଆଜ୍ଞା ସାର୍ ମୋ ନାଁଟା ପୁଣି ଭୁଲି ଅଛି ଆଜ୍ଞା ସାର୍ କହ ଜୋ କଣ ଜୋ ଜୋନ୍ ଆଉ ନମ୍ବରଟା କୁଆଡ଼େ ସାର୍ ସେଇଟାକୁ ଲାଠି ଟାଇମ୍ କୋଉଠି ସଫା କରିଥିବେ ଆଉ ସାର୍ ନହେଲେ ମୋଟୁ ବଦଳୁ ଥିଲେ ମାର କରୁଥିଲେ ଆଜ୍ଞା ସାର୍ ହଁ ତାକୁ ଛାଡ଼ ବଢ଼ ଝଗଡ଼ାଟା କି ଏଇ ସବୁ ଗୋଟେ ଲାଗିବ ଏଇ ମୋ ନାଁ ଧୁରନ୍ଧର ଉତ୍ତର କବାଟ ହଁ ମାନେ ଡି ହଁ ଭାଇ ତମ ନାଁ ଜନ୍ ହଁ ତ କଣ ହେଇଗଲା ମାନେ ଜେ ହଁ ମାନେ ଡିଜେ ଆଉ ଡିଜେ ଡିଜେ ପାଠ ପଢ ବସ ଏଇଟା ଚଗଲାଟା ଗଣେଶ ପୂଜା ବର୍ଷାରେ ମୁଣ୍ଡରୁ ଯାଇନି ଆରେ ଭାଇ ତମ କୋଉ କ୍ଲାସ୍ ହେଲା ମୋର ବା ଦଶମ କଣ ହେଲା ଦଶମ ଦଶମ ବର ମୋର 15 ଦିନ ହେଲା ସପ୍ତମ ହେଲା ସପ୍ତମ ଓହୋ ସାର୍ ନାଁ କଣ କହିଲେ ନାଁଟା କହିଲେ ଆ ସାର୍ଙ୍କ ନାଁ ବାଳ ସାର୍ କଣ କହିଲୁ କେତେ ଜଣ ମନା କରି ସାର୍ଙ୍କୁ ଟିକେ ରେସ୍ପେକ୍ଟ ଦେବୁ ତୁମ ନାଁ ଯେମିତି ଏତେ ବର୍ଷ ବୁଲି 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 କରୁଛି ମୁଁ ବାଳ ବେପାର ବୁଲି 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 କରୁଛି ମୁଁ ବାଳ ବେପାର ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର ଆଜି ବନାକୁ ସାରା କୋଶ୍ଚିନ୍ ଆସେ ଆଜ୍ଞା ସାର୍ ଆଜ୍ଞା ଯିବା ନା ଆଜ୍ଞା ପଢ଼ାପଢ଼ି ଘରେ ଆଜ୍ଞା ଆମେ ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା ଆଜ୍ଞା ସାର୍ ଆଜ୍ଞା କହିଲ ଆଜ୍ଞା ସାର୍ କଦଳୀ ଚୋପାରେ ଗୋଡ଼ ରଖିଲେ ଗୋଡ଼ଟା କାହିଁକି ଖସେ ହାତ ରିବ କିଏ କହିବ ଏଉ ଜଣା ପଡ଼ିବ ଯେ ପାଠ ପିଲା ପିଲା ଏବେଠୁ ପାଠ ପଢୁଛୁ ମୋ ପାଖରେ କିଛି ଟୁ କହିବ ଯେତେବେଳେ ପିଲାଟେ ଆସୁ ଆସୁ କରେ ପିଲା ନା ହୀରା କହନ୍ତି ହୀରା ପିଲା ମୋ ପାଖରେ ପଢିଲା ବେଳେ ଯେତେ ଆଖ ଗାଁ ପଚାରି ବାଳକୃଷ୍ଣ ଆଚାର୍ଯ୍ୟ କଣ ପଢି ବାଳ ସାର୍ ପୁଣି ମାନେ ସାର୍ ବାଳକୃଷ୍ଣ ଆଚାର୍ଯ୍ୟ ସର୍ଟ ଫର୍ମରେ ବାଳ ବାବା ସଂସ୍କାର ଲଣ୍ଡନ ସଂସ୍କାର ଏପଟୁ ଗଲେ ସେଠି ନାହିଁ ଏଠି ନାହିଁ ଆଚ୍ଛା ଏବେ କୋଶ୍ଚିନ୍ ଉତ୍ତର କୁହ ଆଜ୍ଞା ସାର୍ କଦଳୀ ଚୋପାରେ ଗୋଡ଼ ରଖିଲେ ଗୋଡ଼ଟା କାହିଁକି ଖସେ ସାର୍ କଦଳୀ ବହୁତ ମାତ୍ରାରେ ପଟାସ ଗ୍ରୋମର ଗୋବର ମଧ୍ୟ ଥାଏ ହଁ ଥାଏ ଏଥିରେ 3 ଜଣ ମିଶିଗଲେ
ଘର୍ଷଣ ଶକ୍ତିର ପ୍ରଭାବ ପଡ଼ିବ। ଖସିଗଲା ଆଉ। ଘର୍ଷଣ ଆଜ୍ଞା ସାର୍। ତ ଆମର ପ୍ରଥମ କୋଶ୍ଚିନ୍ ସରିଯିବେ ନା କ'ଣ କହୁଛନ୍ତି? ଆଜ୍ଞା ସାର୍। ଆମେ ଏବେ ଦ୍ୱିତୀୟ କୋଶ୍ଚିନ୍ ଯିବା ନା କ'ଣ କହୁଛୁ? ଆଜ୍ଞା ସାର୍। ଯିବା ନା? ଆଜ୍ଞା। ନାଇଁ ମୁଁ ମନା କଲି ତମେ ଝାଡ଼ା ପରିସ୍ରା ହେଉଛି ଏ ପଳେଇ ଆସୁଛ। ନାଇଁ ଆମେ ଦ୍ୱିତୀୟ କୋଶ୍ଚିନ୍ ଯିବା। ଆଜ୍ଞା। ତ ଦ୍ୱିତୀୟ କୋଶ୍ଚିନ୍ ଅଛି ଶଗଡ଼ ଗାଡ଼ି କିଏ ଉଦ୍ଭାବନ କରିଥିଲେ? ଆଠ ଦେଖ କିଏ କରିବ? କିଏ କରିବ? କହିବ ନା? ତୁ କାଇଁ କହିପାରିବୁନି? ନାଇଁ ମୁଁ ସେଇ କଥା କହୁଛି ପିଲାଙ୍କୁ ସେଟା ଡରିଛି ବୋଲି ମନେ ପଡ଼ିଲା। ମୋ ନାଁ ବାବା ଡରିଛା କହିଲେ ସବୁ ବାଟ ନାହିଁ ମୋ ନାଁ ବା କହିଲେ ମନେ ପଡ଼ିବ। ହଉ ନାଇଁ ସାର୍। କହ ଏଟା ଦିଶାଟା ଦିନ ସଂସ୍ଥା ଶିଖୁନି ସଂସ୍ଥା ନାହିଁ ସାର୍। ଏଟା ସିଏ କ'ଣ ବଥ ବଥା ହେଉଛି ନା କ'ଣ? ନାଇଁ ସାର୍। ଆଉ ଆପଣ ଚିକି ପଟେଇ କି ତୁ କଥାଟା କହୁଛୁ ଜାଣିଛୁ ମୋ ନାଁ ଜାଣିଛୁ କଥାଟା କହୁଛୁ କହୁଛୁ ନାଇଁ ସାର୍। ମାନେ ମୁଁ ହଉ ସଂସ୍କାର ଭଲ ଅଛି ଲଣ୍ଡନ ସଂସ୍କାର ଭାଇ ହଉ ତୁ କହ ଶଗଡ଼ ଗାଡ଼ି କିଏ ଉଦ୍ଭାବନ କରିଥିଲେ? ଶଗଡ଼ ଗାଡ଼ି କିଏ ଉଦ୍ଭାବନ କରିଥିଲେ? ହଁ। ଏଇ ଗୋଟିଏ ଛୋଟିଆ ପ୍ରଶ୍ନ ଫଟାକ କିନି କହିବି। ମୋ ଅଜାଙ୍କୁ ତାଙ୍କ ଶ୍ୱଶୁର ଶଗଡ଼ ଗାଡ଼ି ଯୌତୁକରେ ଦେଇଥିଲେ। ମାନେ କିଏ କରିଥିଲେ? ତାଙ୍କ ଶ୍ୱଶୁର କରିଥିବେ ଆଉ। ତୁ କମାର ଘର ଗାଡ଼ି ଯାଇଥିଲୁ ମାନେ ହଉ ଆମର ଏବେ ଦୁଇଟା ପ୍ରଶ୍ନ ସରିଲା ଆଜ୍ଞା ଆଜ୍ଞା କହିଲା ନା ଆଜ୍ଞା। ଝାଡ଼ା ପରିଶ୍ରା ମାସୁଛି ଆଉ ଥରେ କହୁଛି କହିଲେ ଯିବାନି ତ ଥରେ କହିଥିଲେ। ଆମେ ଏବେ ତୃତୀୟ କୋଶ୍ଚିନ୍କୁ ଯିବା। ଆଜ୍ଞା ଆଜ୍ଞା। ତୃତୀୟ କୋଶ୍ଚିନ୍ ଅଛି ଚକୁଳି ପିଠାରେ କେଇଟା କଣା? କିଏ କହିବେ ହାତ ଦେଖ Hey, two, hey, hey, huh? Here go your here. ଆଜ୍ଞା ସାର୍। ମୁଁ ଆପଣଙ୍କୁ କହିଛି। Right, go over here. Go. কি সংস্কার মরিଯିବି ଆଉ ଲଣ୍ଡନ ସଂସ୍କାର। ହଉ ଚକୁଳି ପିଠାରେ କେଇଟା? ସାର୍ ଚକୁଳି ପିଠା କିରା କଣା? ସାର୍ ଚକୁଳି ପିଠାରେ ମୋ ନାଁ କ'ଣ? ବାଳକୃଷ୍ଣ ଆଚାର୍ଯ୍ୟ। ବାଳକୃଷ୍ଣ ଚକୁଳି ପିଠା କେଇଟା କଣା ନାଇଁ? ସାର୍ ଚକୁଳି ପିଠା କେଇଟା 10 ପଇସା ଏଇଟା ଲେଖିକି ଆସିବି।